ସାନ ମାନେ ଏମିତି ଅଛ ସମସ୍ତେ ମୁଁ ଆଶା କରୁଛି ସମସ୍ତେ ଭଲରେ ଯିବେ। ଆଜି ମୁଁ ମୋ ସହିତ ଘଟିଥିବା ଆଉ ସେ କାହାଣୀ ମୁଁ ଜଣେଇବି। ସେଦିନ କ'ଣ ଥିଲା ନା, ମୁଁ କଲେଜରୁ ଫେରୁଥିବା ସମୟରେ ମୋର ବିଏ ମୋତେ କହିଲା ଚାଲ ଯିବା ବୁଲିବା ପାଇଁ। ଆମେ ବାହାରିଲୁ ବୁଲିବା ପାଇଁ। ସେ ବୁଲିବା ବାହାନାରେ ମୋତେ ଉୟୋ ରୁମ୍କୁ ନେଇଯାଇଥିଲା। ସେଠି ପ୍ରଥମେ ମୋତେ ସେ କିସ୍ କରିଥିଲା। କିସ୍ କରିସାରିଲା ପରେ ଯେତେବେଳେ ସେ ମୋତେ ହକ୍ କରିଥିଲା, ମୋର ସେତେବେଳେ ମୋ ପେଟ ବହୁତ ଜୋରେ ଫୁଲି ଉଠିଲା। ମୁଁ ବହୁତ ଉତ୍ତେଜିତ ହୋଇଥିଲି। ସେ ତାପରେ କ'ଣ କଲା ନା, ତା ହାତକୁ ମୋ ବିଆ ଭିତରେ ସଲସଲ କରି ପୁରଉଥିଲା। ମୁଁ ଆଉ ଏତେ ଉତ୍ତେଜିତ ହେଇକି ସମ୍ଭାଳିକି ରହିପାରିଲିନି। ମୁଁ ତାକୁ କହିଲି ତୁମେ ପୁରା ଲଙ୍ଗଳା ହେଇଯାଅ, ଆଉ ମୁଁ ତୁମ ବାଣ୍ଡକୁ ଚୁଚିବିନି। ତାପରେ ଯେତେବେଳେ ତାଙ୍କ ବାଣ୍ଡକୁ ମୁଁ ଚୁଚିବିନି, ତାଙ୍କ ବାଣ୍ଡ ସବୁ ସ୍ୱାଦ ମୁଁ କେବେ ବି ଭୁଲି ପାରିବିନି। ତାପରେ ସେ କ'ଣ କଲେ ନା, ତାଙ୍କ ବାଣ୍ଡକୁ ମୋ ବିଆ ଭିତରେ ଦମ୍ କରି ପୁରେଇ ଦେଲେ। ଆଉ ସେତେବେଳେ ଯେଉଁ ବସ୍ତ୍ର ବିଆର ଫେରି ଦଶ ସାତ ବାନ୍ଧି ବାହାରିଦେବ। ସେ ବସ୍ତ୍ରରେ କଲେ ଯେ ମୋ ବିଆ ପୁରା ଫାଟିଗଲା, ବହୁତ ଜୋରରେ ରକ୍ତ ବାହାରିଥିଲା। ଇଏ ଥିଲା ମୋର ପ୍ରଥମ କାହାଣୀ। ଏଇଭଳିଆ ଆଉ ମଜା କାହାଣୀ ଶୁଣିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।